ଅନଲାଇନ ଦେଣନେଣ ସମୟରେ ଏହି ଆଠଟି ମୁଖ୍ୟ ଜିନିଷକୁ ଧ୍ୟାନରେ ରଖନ୍ତୁ, ନଚେତ୍ ଚୋରି ହେଇଯିବ ଆପଣଙ୍କ ତଥ୍ୟ ଓ ଟଙ୍କା। ଡିଜିଟାଲ ଦୁନିଆରେ ବର୍ତ୍ତମାନ ଅନଲାଇନ ନେଣଦେଣ ଖୁବ୍ ଜୋର ଚାଲୁଥିବା ବେଳେ ହ୍ୟାକିଂ ମାମଲା, ରାନସମୱେର, ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜାଲିଆତି, ଏଟିଏମ୍ ଫ୍ରଡ୍ ସହ ଅନେକ ସାଇବର କ୍ରାଇମ ମଧ୍ୟ ବଢି ଚାଲିଛି। ସେଥିପାଇଁ ଅନଲାଇନରେ ନେଣଦେଣ କରିବା ସମୟରେ ଆପଣଙ୍କୁ ସର୍ବଦା ସତର୍କ ରହିବା ଜରୁରୀ, ନହେଲେ ଆପଣଙ୍କ ଗୋଟିଏ ଭୁଲ ପଦକ୍ଷେପ ଆପଣଙ୍କୁ ବଡ ଆର୍ଥିକ କ୍ଷତିରେ ପକାଇ ଦେଇପାରେ। ଜାଣନ୍ତୁ, ଯେକୌଣସି ଅନଲାଇନ ନେଣଦେଣ ସମୟରେ କଣ କରିଲେ ଆପଣ ନିରାପଦ ରହିପାରିବେ। କୌଣସି ବି ଅନଲାଇନ ଫାଇନାନ୍ସିଆଲ ନେଣଦେଣ ସାଇବର କ୍ୟାଫେ, ସେୟାର୍ଡ କମ୍ପ୍ୟୁଟର ବା ପବ୍ଲିକ ୱାଇଫାଇ ସିଷ୍ଟମରେ କରନ୍ତୁ ନାହିଁ। ନିଜ କମ୍ପ୍ୟୁଟରରେ ପର୍ଯ୍ୟାପ୍ତ ଫାୟାରୱାଲ୍ସ ଓ ଆଣ୍ଟିଭାଇରସ୍ ସଫ୍ଟୱେୟାର ରଖି ବ୍ୟବହାର କରନ୍ତୁ। ଆପଣଙ୍କ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ଓ ସିକ୍ୟୁରିଟି ପ୍ୟାଚେସକୁ ସର୍ବଦା ଅପଡେଟ୍ ରଖନ୍ତୁ। ଯେକୌଣସି ଆର୍ଥିକ ନେଣଦେଣ, ବ୍ୟାଙ୍କ ଆକାଉଣ୍ଟ ବା ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କ ଜନ୍ମ ତାରିଖ, ଆନିଭର୍ସରୀ କିମ୍ବା କାହାର ନାମ ପାସୱାର୍ଡ ଆକାରରେ ଦିଅନ୍ତୁ ନାହିଁ। ଏହା ସହଜରେ ଜାଣି ହୋଇଯାଇଥାଏ। କେବେ ବି ଆପଣଙ୍କ ପାସୱାର୍ଡ କାହା ସହ ସେୟାର କରନ୍ତୁ ନାହିଁ ବା ସୋସିଆଲ ମିଡିଆ ଜରିଆରେ ଏହାକୁ ଉଲ୍ଲେଖ କରନ୍ତୁ ନାହିଁ। ସିକ୍ୟୋର ସକେଟ ଲେୟାର ବା ଏଚଟିଟିପିଏସ୍ ସିକ୍ୟୁରିଟି ବ୍ୟାଙ୍କ ୱେବସାଇଟ୍ ଖୋଲିଲା ବେଳେ ସର୍ବଦା ଯାଞ୍ଚ କରନ୍ତୁ। ଏଚଟିଟିପି ପରେ ଯଦି ଏସ୍ ଲେଟର ଦେଖାଦିଏ, ତାହେଲେ ତାହା ସୁରକ୍ଷିତ ଅଛି ବୋଲି ଜାଣିବେ। ଠିକ୍ ସେହିଭଳି ଅନଲାଇନ ପେମେଣ୍ଟ ଓ ନେଣଦେଣ ସମୟରେ ଏହି ଏସ୍ଏସ୍ଏଲ୍ ଲିଙ୍କକୁ ଯାଞ୍ଚ କରନ୍ତୁ, ଯାହା ଆପଣଙ୍କ କାର୍ଡ ନମ୍ବର ଓ ଅନ୍ୟ ତଥ୍ୟକୁ ସୁରକ୍ଷିତ କରିବ। ଯଦି ଆପଣଙ୍କ ଡେବିଟ୍ ବା କ୍ରେଡିଟ୍ କାର୍ଡକୁ ନେଇ ଅନଧିକୃତ ବ୍ୟବହାର ଦେଖୁଛନ୍ତି, ତାହେଲେ ତୁରନ୍ତ ବ୍ୟାଙ୍କକୁ ଖବର କରନ୍ତୁ।